କାହାଣୀଟି ବର୍ଷା ଋତୁ ଶାରଦା ମୂଳେ ମା ବେଙ୍ଗ ତାର ଛୁଆମାନଙ୍କୁ ଛାଡ଼ି ଦେଇ ଖାଦ୍ୟ ଯୋଗାଡ଼ କରିବାକୁ ଯାଇଛି। ୟା ଭିତରେ ସେ ଛୁଆ ବେଙ୍ଗମାନେ ଦେଖିଛନ୍ତି ଗୋଟିଏ ଷଣ୍ଢ, ଆଉ ସେ ଷଣ୍ଢକୁ ଦେଖିଲା ପରେ ଛୁଆମାନେ ଭୟଭୀତ ହୋଇଯାଇଛନ୍ତି। ମା ଆସିଲା ବେଳକୁ ସେ ସାର ଗୁଦା ମୂଳେ ଥରିକିରି କହୁଛନ୍ତି, ମା ଆଜି ଆମେ ଗୋଟେ ବିରାଟ ବଡ଼ ପ୍ରାଣୀ ଦେଖିଲୁ। ନା କେତେ ବଡ଼ ପ୍ରାଣୀ? ମା ବେଙ୍ଗ ନିଜକୁ ଫୁଲେଇଲା, କହିଲେ ଏତିକି ବଡ଼? ଛୁଆମାନେ କହିଲେ, ନାଇଁ ମା, ତୋଠାରୁ ବହୁତ ବଡ଼। ମା ବେଙ୍ଗ ପୁଣି କହିଲା, ବୋଧହୁଏ ଯେଉଁ ପ୍ରାଣୀକୁ ଏମାନେ ଦେଖିଛନ୍ତି ମୋଠାରୁ ସେ ନିଶ୍ଚିତ ସାନ ହୋଇଥିବ। ଏଇ ଭାବନା ମା ବେଙ୍ଗର ରହିବାରୁ ସେ ନିଜକୁ ଆହୁରି ଫୁଲେଇଲା। ଫୁଲେଇଲା ପରେ ଆହୁରି ବଡ଼ ହେଲା। ପିଲାମାନେ କହିଲେ, ନାଇଁ ମା, ଆଠାରୁ ଆହୁରି ବଡ଼। ବେଙ୍ଗ ପୁଣି ପେଟ ଫୁଲେଇଲା। ଛୁଆମାନେ କହିଲେ, ମା ୟାଠାରୁ ଆହୁରି ବଡ଼, ଯଥେଷ୍ଟ ବଡ଼। ଛୁଆମାନେ ଯେତିକି ବଡ଼ ବୋଲି ସ୍ୱୀକାର କରୁଥାନ୍ତି ମା ବେଙ୍ଗ ତାଠାରୁ ଅଧିକ ପେଟ ଫୁଲେଇବାକୁ ଲାଗୁଥାଏ। କିନ୍ତୁ ସଭା ଶେଷରେ ହେଲା, ମା ବେଙ୍ଗର ପେଟଟା ଫାଟିଗଲା। ଛୁଆମାନେ ବିକଳ ହୋଇ କାନ୍ଦିଲେ। ଇଏ ତ ପିଲାବେଳର କାହାଣୀ, ଭାରି ମଜା ଲାଗୁଥିଲା ଶୁଣିବାକୁ, ପଢ଼ିବାକୁ। ଆଉ ବାରମ୍ବାର ଆମେ ବି ଏ କାହାଣୀ କହୁ, କେତେ ଲୋକଙ୍କୁ, ଅଜା ଆଇ ବୟସ୍କ ଲୋକମାନଙ୍କୁ ଏ କାହାଣୀ ଶୁଣୁ। ଏବେ ତ କାହାଣୀ ଶୁଣିବାର ପରମ୍ପରା କୁଆଡ଼େ ହଜିଗଲାଣି। ତେବେ ଯାହା ହେଉ, ସେହି କାହାଣୀର ଅନ୍ତଃସ୍ୱରକୁ ଦେଖିଲେ ଆମ ଜୀବନ ସହିତ ଜଡ଼ିତ ଆମେ ପ୍ରତ୍ୟେକ ମଣିଷ ଦୁଇଟା ଚରିତ୍ରକୁ ନେଇ ଚାଲିଥାଉ, ଗୋଟିଏ ବେଙ୍ଗର ଚରିତ୍ର ଆଉ ଗୋଟିଏ ଷଣ୍ଢର ଚରିତ୍ର। ଷଣ୍ଢ ପ୍ରକୃତରେ ତା ଜୀବନ ତମାମ ଭିତରେ ପ୍ରକୃତି ତାକୁ ବଡ଼ କରିକି ରଖିଛି। ଷଣ୍ଢ କାହା ସହିତ ପ୍ରତିଯୋଗିତା କରିନଥାଏ, କିନ୍ତୁ ବେଙ୍ଗ ବଡ଼ ହେବା ସକାଶେ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରିଥାଏ। ମୋର ଯଦି ଗୋଟିଏ ତାଲା କଠା ହୋଇଛି, ମୁଁ ପଡ଼ିଶା ଚେଷ୍ଟା କରେ ମୋତେ ଦବାଇ ଦେବା ସକାଶେ ସେ ଦୁଇ ତାଲା କଠା କରେ। ମୁଁ ଯଦି ଦୁଇ ଚକିଆ ଗାଡ଼ିଟି ଚଲାଉଛି, ମୋର ପଡ଼ିଶା ଚେଷ୍ଟା କରେ ମୁଁ ତାକୁ ଦବାଇ ଦେବି, ଚାରି ଚକିଆ ଗାଡ଼ିଟି କିଣିବି। ଯଦି ଅନ୍ୟ ଲୋକର ଗୋଟିଏ ଦାମି ଘଣ୍ଟା ଅଛି, ମୁଁ ତାଠାରୁ ଅଧିକ ଦାମି ଘଣ୍ଟା ସକାଶେ ପ୍ରତିଯୋଗିତା କରିଥାଏ। ସାରା ଜୀବନ ଆମେ ନିଜ ସକାଶେ ଯେତିକି ଦୌଡ଼ ଦପଡ଼ ନ କରୁ, ଅନ୍ୟ ପାଇଁ ଆମେ ବ୍ୟସ୍ତ ହେଉ। ମୋ ପଡ଼ିଶାଟା ଆଗେଇ ଗଲା, ମୁଁ ପଛେଇ ଗଲି, ଏଇ ନେଇ ଆମେ ବ୍ୟସ୍ତ ହେଲୁ। ମୋ ପଡ଼ିଶା ପିଲାର ମାର୍କ ଯଦି 98 ରହିଲା ଆଉ ମୋ ପିଲାର ମାର୍କ ଯଦି 70 ରହିଲା, ମୋର ମନ ଦୁଃଖ ହୋଇଯାଏ। କିନ୍ତୁ ମୋ ପିଲାର ମାର୍କ ଯଦି 98 ରହିଥିବ ଆଉ ମୋ ପଡ଼ିଶା ପିଲାର ମାର୍କ ଯଦି 90 ରହିଥିବ, ମୁଁ ଖୁସି ହେବି, କାରଣ ଯାହା ମୋ ପିଲାଟା ତ ଆଗରେ ଅଛି। ଆମେ ନିଜ ସକାଶେ ଯେତିକି ସୁଖୀ ଦୁଃଖୀ ନ ହେଉ, ଅଧିକାଂଶ ସମୟରେ ଆମେ ଦୁଃଖୀ ହେଉ ଅନ୍ୟକୁ ନେଇ। ଅନ୍ୟ କ'ଣ କଲା ଜୀବନରେ? ଅନ୍ୟ ସହିତ ପ୍ରତିଯୋଗିତା କରି ଆମେ ପାଇବା କ'ଣ? ସିଏ ଯେମିତି ହେଇକି ଅଛି ତା ପାଖରେ ଥାଉ, ମୁଁ ଯେମିତି ହେଇକି ଅଛି, ମୋତେ ଭଗବାନ ଯେମିତି ରଖିଛନ୍ତି ସଂସାରରେ, ମୁଁ ବି ସେମିତି ରହିବି। ଯେଉଁଦିନ ବେଙ୍ଗଟିଏ ଷଣ୍ଢ ସହିତ ପ୍ରତିଯୋଗିତା ଆରମ୍ଭ କରେ, ସେଦିନ ତାର ମୃତ୍ୟୁ ସିନା ସାର ରହେ, ପାଏ କ'ଣ? ସନ୍ତାନମାନଙ୍କୁ ଅନାଥ କରିଦେଇଛି ନା, ପାଏ କ'ଣ ବେଙ୍ଗ? ଆଜି ବି ସମୟ ଅଛି, ଏବେ ବି ସମୟ ଅଛି। ଆସନ୍ତୁ ଅନ୍ୟ ସହିତ ପ୍ରତିଯୋଗିତା କରିବାନି, ବରଂ ପ୍ରତିଦ୍ୱନ୍ଦ୍ୱିତା କରିବାନି, ପ୍ରତିଯୋଗିତା ମଧ୍ୟ କରିବାନି, ନିଜେ ନିଜ ଭଳି ବଞ୍ଚିବା। ତାହା ହେଲେ ଯାଇକରି ଏ ଜୀବନ ସରସ, ସୁନ୍ଦର ଆଉ ମଧୁମୟ ହେବ।